ନମସ୍କାର ଶ୍ରୋତାବନ୍ଧୁ, ମୁଁ କ୍ଷୀରୋଦ କୁମାର ସେଠୀ। ଆସନ୍ତୁ ଆଜି ଶୁଣିବା କଲେଜ ସମୟରେ ଅତୀତର ଅଭୁଲା ସ୍ମୃତିକୁ ନେଇ ହଜିବା ଆଉ ହଜେଇବାର ବିରହ ବେଦନା ଉପରେ ଆଧାରିତ ମୋର ଏହି ସୁନ୍ଦର ସୁରଚିତ କବିତା ମାର୍ଶାଘାଇ ପ୍ରେମିକା। କେମିତି କହିବି, କେମିତି କହିବି ମୋ ଜୀବନ ନଈର ତମେ ପୂର୍ଣ୍ଣିମା ଜୁଆର, ଅବିରତ ଉଛୁଳୁଛ ହୃଦୟରେ ମୋର। ତମ ଉଛୁଳା ଢେଉରେ ଦିନେ ଯାଇଛି ମୁଁ ବୁଡ଼ି, ଭଟ୍ଟା ହୋଇ ଭାସି ଯାଇଥିବା ତମେ ସେଇ ଅଫେରା ଲହଡ଼ି, ଯାହାକୁ କେଉଁ ଏକ ନିର୍ଦ୍ଦୟ ସାଗର ଧରିଛି ଜାବୁଡ଼ି। ଜାଣେ ନାହିଁ ଏ ଅଭିଶପ୍ତ ନଈକୁ କେବେ ଆଉ ଆସିବ ବାହୁଡ଼ି। ମୁଁ ଜାଣେ, ମୁଁ ଜାଣେ ତମ ହାତ ପାପୁଲିରେ ଟାଣି ଦେଇଥିଲ ଏମିତି ଏକ ଅଲିଭାଗାର, ତମ ହାତ ପାପୁଲିରେ ଟାଣି ଦେଇଥିଲ ଏମିତି ଏକ ଅଲିଭାଗାର, ଯାହାକୁ ଲିଭାଇବାକୁ ତମ ହାତ ଥରିଥିଲା ବାରମ୍ବାର। କେହି ମୁହୂର୍ତ୍ତର ସେ ବିବ୍ରତ ସଂକେତ ତମକୁ ପାଇବା ପୂର୍ବରୁ ଫିଟାଇ ଦେଇଥିଲା ହରାଇବାର ସମସ୍ତ ଦ୍ୱାର। ଥମେ ସିନା କଳୁଷିତ ପ୍ରଥାର ହୋଇଲ ଶିକାର, କିନ୍ତୁ ନୀତି ପିଉଛି ମୁଁ ନୀରବତାର ନିରାଶା ଜହର। ହୋଇପାରେ, ହୋଇପାରେ ତମ ପାଇଁ ମୁଁ ଅଲୋଡ଼ା ମଲାଟ, ଜାଣେ ନାହିଁ ଏ ଜନମେ ଆଉ ହେବ କି ନା ଭେଟ। କିନ୍ତୁ ଏବେ ବି ମୋ ଜୀବନ ପୁସ୍ତକର ତମେ ସର୍ବଶ୍ରେଷ୍ଠ ପୃଷ୍ଠା, ଯାହାକୁ ଚିରି ଫିଙ୍ଗିବା ତ ଦୂରର କଥା, ଲେଉଟାଇବାକୁ କେବେ କରିନି ଧୃଷ୍ଟତା। ଜଗମୋହନର ତମେ ଜମ୍ବୁଦୀପରାଣୀ, ଜଗମୋହନର ତମେ ଜମ୍ବୁଦୀପରାଣୀ, ପ୍ରଥମ ଦେଖାରେ ମନ ନେଇଥିଲ କିଣି। ପ୍ରତି ସକାଳର ଥିଲ ପ୍ରତୀକ୍ଷିତ ରଶ୍ମି, ରାଜରାସ୍ତାରୁ ଛାତ୍ରାବାସ ଯାଇ ସୂର୍ଯ୍ୟମୁଖୀ ଫୁଲ ପରି ଚାହୁଁଥିଲି ବସି। ରୁହ ପଛେ ସବୁଦିନ ବଣମଲ୍ଲୀ ହୋଇ, ତମ ଅପୂର୍ବ ବାସ୍ନାରେ ଥରେ ହଜିଯିବା ପାଇଁ ତମ ପ୍ରିୟ ଋତୁକୁ ଆଉ ପାରୁନି ବୁଝାଇ। ସମ୍ଭାବନାର ସମସ୍ତ ସୋପାନ ସାରି ମୁଁ ଦେଇଛି, ତମ ପ୍ରତୀକ୍ଷା ଜୁଇରେ ପାଉଁଶ ହେବାକୁ ପରାଣ ବି ରାଣ ଖାଇଛି।